ରାଜ୍ୟରେ ରହିବନି ରକ୍ତ ଅଭାବ। ରକ୍ତ ଅଭାବରୁ କେହି ହେବେନି ହୀନସ୍ଥା କି କାହାରି ହେବନି ମୃତ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର। ଗତ 2 ମାସ ଧରି କ୍ୟାପିଟାଲ ହସ୍ପିଟାଲରେ ବଢ଼ିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡେଙ୍ଗୁ ରୋଗୀଙ୍କ ପାଇଁ କିଛିଟା ଶଯ୍ୟା ଅଭାବ ପଡ଼ିଲେ ବି ସେମାନଙ୍କୁ ମିଳୁଛି ଉପଯୁକ୍ତ ଚିକିତ୍ସା। ସୋମବାର 470 ଜଣ ରୋଗୀଙ୍କ ଭିତରୁ 107 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡେଙ୍ଗୁ ରୋଗୀଙ୍କ ପ୍ଲେଟିଲେଟ୍ ଅଭାବ ପୂରଣ ପାଇଁ ରକ୍ତ ଭଣ୍ଡାର ପକ୍ଷରୁ ବିନା ଶୁଳ୍କରେ ଯୋଗାଇ ଦିଆଯାଉଛି ପ୍ଲେଟିଲେଟ୍। ଏହା ସହିତ କର୍କଟ ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ବିନା ଶୁଳ୍କରେ ମିଳୁଛି ରକ୍ତ। ଗତ ମାସରେ ରକ୍ତ ଭଣ୍ଡାର ପକ୍ଷରୁ ବିଭିନ୍ନ କ୍ୟାମ୍ପ କରାଯାଇ 2,272 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ସେଥିରୁ ସ୍ୱେଚ୍ଛାକୃତ ଭାବେ 1,739 ୟୁନିଟ୍ ମିଳିଥିଲା। ଡେଙ୍ଗୁ ଓ ଅନ୍ୟ ଜଟିଳ ରୋଗରେ ପୀଡ଼ିତ ରୋଗୀଙ୍କର WBC, PRC, RTP ପାଇଁ ଯୋଗାଇ ଦିଆଯାଇଛି 1,917 ୟୁନିଟ୍ ରକ୍ତ ପ୍ୟାକେଟ୍। ଡେଙ୍ଗୁ ରୋଗୀଙ୍କ ପାଇଁ ପ୍ଲେଟିଲେଟ୍ ସଂଗ୍ରହ କଲାବେଳେ ରକ୍ତଦାତାଙ୍କଠାରୁ ପୃଥକ ବ୍ୟାଗ୍ରେ ସଂଗ୍ରହ କରାଯାଉଛି ରକ୍ତ। ଗତ 2 ମାସ ଭିତରେ ମୋଟ 1,033 ଡେଙ୍ଗୁ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ମାତ୍ର 52 ଜଣ ଚିକିତ୍ସାଧୀନ ଅଛନ୍ତି। ଟିକେ ପ୍ରେସର ପଡ଼ୁଛି, ପେସେଣ୍ଟ ବହୁତ ଆସୁଛନ୍ତି, ଟିକେ ତଳେ ଶୋଇବାକୁ ପଡ଼ୁଛି, ଖଟ ଦେବାକୁ ପଡ଼ୁଛି, ଟିକେ ବେଡ଼୍ର ଅଭାବ ରହୁଛି। ତେଣୁ ଆମେ ସରକାରଙ୍କର ଯେଉଁ ଥଇଥାନ ବ୍ୟବସ୍ଥା କରାଯାଇଛି ବିଭିନ୍ନ ହସ୍ପିଟାଲକୁ ପଠାଇବା ପାଇଁକି, ଆମେ ସେଇଥିରେ ସେମାନଙ୍କୁ ବି ପଠାଇ ଦେଉଛୁ ବେଳେବେଳେ। ଆଉ ଏପର୍ଯ୍ୟନ୍ତ କୌଣସି ଫାଟାଲିଟି କୌଣସି ସେମିତିକା ଇଏ ନାହିଁ, ଭଲ ଭାବରେ ବ୍ଲଡ୍ ଆଡିକ୍ୱେଟ୍ ଆମେ ଦେଉଛୁ, ବ୍ଲଡ୍ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉଛି। 1,033 ଏପର୍ଯ୍ୟନ୍ତ ଦୀର୍ଘ ମାସେ ଦେଢ଼ ମାସର ପରିସଂଖ୍ୟାନରୁ ଆମେ ଯାହା ହେଲା ଦିନଠୁ ଆରମ୍ଭ ହେଲା କିଛି ସିଜିନ୍ରେ ଆମେ ଡେଙ୍ଗୁକୁ ଆମେ ପାଉଛୁ। ଡେଙ୍ଗୁ କେସ୍ ଆସନ୍ତି ଏଇ ଅଗଷ୍ଟ ଜୁଲାଇ ମାସ ସରିସରୁ, ଆମେ ଏ ବର୍ଷ ଭଳିଆ ସେମିତି ଡେଙ୍ଗୁ ପେସେଣ୍ଟ ଆସିଛନ୍ତି, ଟିକେ କିଛି ମାତ୍ରାରେ ଅଧିକ ଆସିଥାଇ ପାରନ୍ତି, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼୍ ବ୍ୟାଙ୍କ ବ୍ଲଡ଼୍ ସେଣ୍ଟର ତାକୁ ପ୍ରସ୍ତୁତ ଅଛି ବ୍ଲଡ଼୍ରେ ଏବଂ ବ୍ଲଡ଼୍ର କମ୍ପୋନେଣ୍ଟରେ। ପର୍ଟିକୁଲାର୍ଲି ପ୍ଲେଟଲେଟ୍ ଯେଉଁଟା କମିଯାଉଛି ସେ ପ୍ଲେଟଲେଟ୍ ବି ଆମେ ପ୍ରତ୍ୟେକ ଦିନ କରୁଛୁ, ବିଭିନ୍ନ ଶିବିର ମାଧ୍ୟମରେ ହେଉଛି, ଯେଉଁଟା ଆଉଟସାଇଡ଼୍ରେ ହେଉଛି, ବିଭିନ୍ନ ଶିବିର ମାଧ୍ୟମ ଯେଉଁଟା ବ୍ଲଡ଼୍ ବ୍ୟାଙ୍କରେ ବି ହେଉଛି। ଆମର ଗୋଟିଏ ମେସିନ୍ ଥିଲା SDP'ର, 2 ମେସିନ୍ ଆସିଗଲାଣି, ଆଉ ଗୋଟିଏ ମେସିନ୍ ଆସିଗଲାଣି। ତେଣୁ ଆମେ ପ୍ରତ୍ୟେକ ଦିନ ବି ଆବଶ୍ୟକ ଅନୁସାରେ SDP ବି ତିଆରି କରିବାକୁ ସକ୍ଷମ ଅଛୁ ଏବେ। ପ୍ରତିଦିନ ଦୂର ଦୂରାନ୍ତରୁ ଡେଙ୍ଗୁ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରାଯାଉଛି। ଏପରିକି କେତେକ ରୋଗୀଙ୍କ ଡେଙ୍ଗୁ ସଂକ୍ରମଣ ନଥାଇ ବି ପ୍ଲାଟିଲେଟ୍ ହ୍ରାସ ପାଉଛି, ସେମାନଙ୍କୁ ପର୍ଯ୍ୟାପ୍ତ ପ୍ଲାଟିଲେଟ୍ ଯୋଗାଇବା ପାଇଁ ରକ୍ତ ଭଣ୍ଡାରରେ ଷ୍ଟକ୍ ମହଜୁଦ ରହିଛି। ଏପରିକି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ବି ରକ୍ତ ଓ ପ୍ଲାଟିଲେଟ୍ ପାଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତ ସଂଗ୍ରହ କ୍ୟାମ୍ପ କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ଯୋଗାଇ ଦିଆଯାଉଛି। ଗତକାଲି ଭୁବନେଶ୍ୱର ଉତ୍ତରରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆଜିକି 3 ଦିନ ତଳୁ ଆମର କାର୍ଯ୍ୟକ୍ରମ ବୋଧହୁଏ ବିଜୁ ଜନତା ଦଳର ମୋ ପରିବାର ତରଫରୁ ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗଲାକାଲି 200 ୟୁନିଟ୍ର ବ୍ଲଡ଼୍ କାଲି କଲେକ୍ସନ୍ କରାଯାଇଥିଲା। ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ୱାଇଜ୍ରେ ବର୍ତ୍ତମାନ ଏଇ ମୋ ପରିବାର ତରଫରୁ ଜୀବନବିନ୍ଦୁ ତରଫରୁ ମିଶିକରି ଆମର କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ କରାଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରକ୍ତଦାନ ଯେଉଁ କରାଯାଉଛି କ୍ୟାପିଟାଲ ହସ୍ପିଟାଲ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ନେଇ ସମ୍ପୂର୍ଣ୍ଣ ବ୍ଲଡ଼୍କୁ ଆଣି ତାକୁ ସଂରକ୍ଷିତ ରଖି ଆମର ପ୍ଲେଟିଲେଟ୍ ବାହାର କରି ସମ୍ପୂର୍ଣ୍ଣ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଗରିବଙ୍କ ଚିକିତ୍ସାରେ ଅର୍ଥ ଯେପରି ବାଧକ ନ ହେବ BSKY ଯୋଜନା କାର୍ଯ୍ୟକାରୀ କରାଯାଇଛି। ହୃଦରୋଗଠାରୁ ଆରମ୍ଭ କରି ଜଟିଳ ରୋଗର ମାଗଣା ପରୀକ୍ଷା ସହିତ ମାଗଣା ଚିକିତ୍ସା ସୁବିଧା ଲୋକଙ୍କୁ ମିଳୁଛି। ଜୀବନ ବଞ୍ଚାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ଥିବା ରକ୍ତ ଅଭାବ ଦୂର ପାଇଁ ସରକାରୀ ଓ ଦଳୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପ୍ରତିଷ୍ଠା କରିଛି ମାଇଲ୍ସ୍ଟୋନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ TV।